ନମସ୍କାର। ଗୋଟେ କବିତା ଶୁଣିବେ? କବିତାର ନାଁ ମଝିଦରିଆ ପାରି ହେଇ। ସତରେ ସତରେ ମୁଁ ତ ଚାହିଁନଥିଲି ଏମିତି କିଛି, ଯାହା ଆଜି ଆମ ସମ୍ପର୍କର ସେତୁ ହେଇ ଝୁଲୁଛି। ସତରେ ମୁଁ ତ ଚାହିଁନଥିଲି ଏମିତି କିଛି, ଯାହା ଆଜି ଆମ ସମ୍ପର୍କର ସେତୁ ହେଇ ଝୁଲୁଛି। ଦୁମ୍ ଦୁମ୍ ପାଦରେ ଯେଉଁମାନେ ଚାଲିଗଲେ ପବନରେ କେରାଏ ରକ୍ତ ଛିଟା ମିଶେଇ, ସେମାନଙ୍କୁ ଆଜି ଆମେ କ୍ଷମା କରିଦେଲେ। ଯେଉଁ ରାସ୍ତାରେ ଆମକୁ ଗଡ଼ିବାର ଥିଲା ଆମ ଘରକରଣା କ୍ଷତିଗ୍ରସ୍ତ ହବା ଆଗରୁ, ଆଜି ଆମେ ଆସି ସେଇଠି ପହଞ୍ଚିଗଲେ। ଏଇ ଦେଖ, ଏଇ ଦେଖ, ସତର୍କ ପାଦରେ ଆମେ ହଜେଇଥିଲେ ଯେଉଁ ପିଲାଙ୍କ ଖେଳ, ଆଜି କିପରି ଜାଳୁଛି ଆମର ସମସ୍ତ ସକାଳ। କ୍ଷତ ସବୁ ଲିଭେଇ କେହି ଜଣେ ହଠାତ୍ ମତେ ଭଲ ପାଇ ବସୁ, ମୋ ଗତିବ୍ୟସ୍ତ କଳାଗାର ତୁମ ସ୍ଥାୟୀ ଧଳାଗାରରେ ମିଶୁ। ସତରେ ମୁଁ ତ କେବେ ବି ଭାବିନଥିଲି ଏମିତି କିଛି। ତୁମ କ୍ଳାନ୍ତ ଓଠଧାର କଳା ଯାଇରେ ମୋ ଆହତ ଇଚ୍ଛା ମାନେ ଅକସ୍ମାତ ଭୁଷୁଡ଼ି ଗଲେ। ମୋ ନକ୍ସାରେ ତୁମେ ଯୋଡ଼ି ହେଲା ପରେ ରାତିମାନେ ଆକସ୍ମିକ ଛୋଟ ହେଇଗଲେ। ତୁମ ମୁହଁ ମତେ ବାରମ୍ବାର ମନେ ପଡ଼େ। ତୁମ ମୁହଁ ମତେ ବାରମ୍ବାର ମନେ ପଡ଼େ। ଆହୁରି ମନେ ପଡ଼େ ତୁମ ଭିତରେ ଥିବା ସମ୍ଭ୍ରାନ୍ତ ଯୁବତୀଟି କେମିତି ଦିଶେ ଲାଜରେ। ଦୂରତାକୁ ନେଇ ଆମର ସମସ୍ତ ଧାରଣା ଓ ବିଶ୍ୱାସ ଦିନେ ଏକାବେଳେ ମିଛ ହେଇଯିବ ବୋଲି ସତରେ ମୁଁ ଭାବିନଥିଲି ଏମିତି କିଛି। ଦୂରତାକୁ ନେଇ ଆମର ସମସ୍ତ ଧାରଣା ଓ ବିଶ୍ୱାସ ଦିନେ ଏକାବେଳେ ମିଛ ହେଇଯିବ ବୋଲି ସତରେ ମୁଁ ଭାବିନଥିଲି କିଛି। ନଖରେ ସିନା ଚିରିଦେଲ, ତୁମେ ନଖରେ ସିନା ଚିରିଦେଲ ମୋର ସବୁ ଅନ୍ଧକାର, ବିଭୋରପଣରେ ବଞ୍ଚିବାର ସୀମାବଦ୍ଧ ଯୋଜନାରେ। ଆମେ କିନ୍ତୁ ଆଜି ଦୁହିଁଙ୍କୁ ଦୋଦ ଚିହ୍ନା ହେଉଛେ ଗୋଟିଏ ସତ୍ୟ ଆଗରେ, ଘର ଲୋକଙ୍କ ପାଖରେ। ମୋ ପୌରୁଷକୁ ଆକ୍ରାନ୍ତ କରି ଅଭାବ ବୋଧରେ, ମୋ ପୌରୁଷକୁ ଆକ୍ରାନ୍ତ କରି ଅଭାବ ବୋଧରେ ତୁମ ଆସକ୍ତ ଦେହ ହାତ ହଲାଏ ଆକ୍ରୋଶରେ। ମୁଁ ନିଜେ ହିଁ ସନ୍ଦେହ କରେ ମୋ ନିଜ ଉପରେ। ତୁମ ଛବି ଯେବେ ଭାସି ଆସେ ସ୍ୱପ୍ନର ଘନ ବିଜୁଳିରେ, ବିଛଣାରେ ନିଜକୁ ସମ୍ରାଟର ସମ୍ମାନ ଜଣାଇ ମୁଁ ଶୋଇଯାଏ। ଗୋଟିଏ ପାପକୁ ଉଚ୍ଚାରିବା ଲାଗି ଆଜି, ଗୋଟିଏ ପାପକୁ ଉଚ୍ଚାରିବା ଲାଗି ଆଜି ଆମ ଶତାବ୍ଦୀର ନୀରବତା ଗୋପନରେ ତୁଟୁଛି। ସତରେ ମୁଁ ତ ଭାବିନଥିଲି ଏମିତି କିଛି, ଯାହା ଏ ବୟସରେ ଆମକୁ ବଦମାସି ଭଳି ଲାଗୁଛି, ଯାହା ଏ ବୟସରେ ଆମକୁ ବଦମାସି ଭଳି ଲାଗୁଛି। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା କବିତା? ଆମକୁ କମେଣ୍ଟ ବକ୍ସରେ ଲେଖି ଜଣେଇବେ। ଆଉ ଏମିତି ମିଠା ମିଠା କବିତା ଆଉ ଗୀତ ଶୁଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ମ୍ୟୁଜମେଟିକ୍ସ ଅଫିସିଆଲ। ଧନ୍ୟବାଦ। Musematic's Official.